ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 10ର ଗୋଟେ ଗଳ୍ପ ପଢ଼ୁଥିଲେ। ନାଁ ଥିଲା ତା'ର ନରେନ୍ଦ୍ର ବିବେକାନନ୍ଦ। ଆମେ ବିବେକାନନ୍ଦଙ୍କ ବିଷୟରେ ହିଁ ପଢ଼ୁଥିଲେ। ଆମେ କିଛି ପଢ଼ି ନେଇଥିଲେ, ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ସେ ଯାହା ହେଉ ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ନେଲା ପରେ ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଅସଲ ଶକ୍ତି। ତ ଯେମିତି ଗୋଟେ ଲୁହା ଚୁମ୍ବକ ଆଡ଼କୁ ଟାଣି ଟାଣି ହେଇଯାଏ, ଚୁମ୍ବକ ବା ଚୁମ୍ବକ ହିଁ ଲୁହାକୁ ତା ଆଡ଼କୁ ଟାଣିକିରି ଆଣେ। ଏଠି ଚୁମ୍ବକ ହେଉଛନ୍ତି ବିବେକାନନ୍ଦ, ଲୁହା ହେଉଛନ୍ତି ସାଧାରଣ ପ୍ରଜା। ଓକେ, ତ ଏଠି ଚୁମ୍ବକ ଯେମିତି ଲୁହାକୁ ତା ଆଡ଼କୁ ଟାଣି ଆଣେ, ସେମିତି ବିବେକାନନ୍ଦ କ'ଣ ତାଙ୍କ ଧର୍ମ ଏବଂ ତ୍ୟାଗ ମାର୍ଗରେ ହିଁ ସେ ସମସ୍ତଙ୍କୁ ତାଙ୍କ ଆଡ଼କୁ ଆକର୍ଷଣ କରିପାରିଥିଲେ। ବିବେକାନନ୍ଦ ବାରମ୍ବାର କହିଛନ୍ତି, ମଣିଷକୁ ସ୍ପର୍ଶ ମାତ୍ରକେ ବଦଳାଇ ଦେବାର ଶକ୍ତି ଖ୍ରୀଷ୍ଟ, ବୁଦ୍ଧ ଓ ଶ୍ରୀରାମକୃଷ୍ଣଙ୍କ ପରି ଅବତାରଙ୍କର ଥିଲା। ତ ବିବେକାନନ୍ଦ ବହୁତ ଥର କହିଛନ୍ତି ଯେ ତାଙ୍କ ଯେ ମଣିଷକୁ ଯେ ସ୍ପର୍ଶ କରିକି, ମାନେ ଛୁଇଁକିରି ତାଙ୍କୁ ବଦଳେଇ ଦେଇପାରିବ, ତ ସେଇ ଶକ୍ତି ଖ୍ରୀଷ୍ଟ, ବୁଦ୍ଧ, ଶ୍ରୀରାମକୃଷ୍ଣଙ୍କ ପରି ଅବତାରଙ୍କ ପାଖରେ ଥିଲା। ତ ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ପଣ କରି ବିବେକାନନ୍ଦ ବରାହନଗର ମଧ୍ୟ ତ୍ୟାଗ କରିଥିଲେ। ଆମେ ଯଦି କହିବା, ଶ୍ରୀରାମକୃଷ୍ଣ ଯିଏକି ବିବେକାନନ୍ଦଙ୍କୁ ବଦଳେଇ ଦେଇଥିଲେ, ହଁ, ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ତାଙ୍କର ଯେଉଁ ଇଚ୍ଛା ଥିଲା, ସେ ତାକୁ ବି ମଧ୍ୟ ସେ ବଦଳେଇ ଦେଇଥିଲେ। ତ ଏଠି ସେ ସେଥିପାଇଁ ହିଁ ୟାକୁ କହିଛନ୍ତି। ତ ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ପଣ କରି ବିବେକାନନ୍ଦ ବରାହନଗର ମଧ୍ୟ ତ୍ୟାଗ କରିଥିଲେ। ତ ମଣିଷ ଉପରେ ନିର୍ଦ୍ଦିଷ୍ଟ ଗୋଟେ ପ୍ରଭାବ ପକାଇବାର ଶକ୍ତି, ତେଣୁ ଏଇଟାକୁ ହାସଲ କରିବା ପାଇଁ ସେ ପଣ କରିଥିଲେ, ପ୍ରତିଜ୍ଞା କରିଥିଲେ। ତେଣୁ ସେଇ ଉଦ୍ଦେଶ୍ୟ ନେଇକି ମଧ୍ୟ ସେ ବରାହନଗର ମଧ୍ୟ ତ୍ୟାଗ କରିଥିଲେ। ଯିବାବେଳେ ଗୁରୁ ଭାଇମାନଙ୍କୁ କହିଥିଲେ, ଯେତେ ଦିନ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତିତ କରିବାର ଶକ୍ତି ଅର୍ଜନ ନ କରିପାରିବି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଫେରିବିନି। ଓକେ, ତ ଗୁରୁ ଭାଇମାନଙ୍କୁ ସେ କହିଥିଲେ, ମୁଁ ଯେମିତି ବି ସ୍ପର୍ଶ ମାତ୍ରକେ ଅପରର, ମାନେ ଅନ୍ୟର ଜୀବନ ମୁଁ ପରିବର୍ତ୍ତନ କରିପାରୁଥିବି, ତେଣୁ ସେତେ ପର୍ଯ୍ୟନ୍ତ ମୁଁ ଏଇ ଶକ୍ତି ଅର୍ଜନ କରିପାରି ନାହିଁ, ମୁଁ ସେତେ ଦିନ ଯାଏଁ ଫେରିବି ନାହିଁ। ବରାହନଗର ଛାଡ଼ିଲା ପରେ କାଶୀରେ କିଛି ଦିନ ଜଣେ ଭକ୍ତଙ୍କ ଘରେ ଅବସ୍ଥାନ ସେ କରିଥିଲେ। କାଶୀରେ, କାଶୀ ବୃନ୍ଦାବନ ମଥୁରା ଆମେ ଯାଉଛେ, କାଶୀରେ ସେ କିଛି ଦିନ ଜଣେ ଭକ୍ତଙ୍କ ଘରେ ଅବସ୍ଥାନ କରିଥିଲେ। ତାଙ୍କଠାରୁ ବିଦାୟ ନେବା ସମୟରେ କହିଥିଲେ, ମୁଁ ଯାଉଛି, ଯେତେ ଦିନ ଏହି ଗଳିତ ସମାଜ ଉପରେ ମୁଁ ବୋମା ପରି ଫାଟି ନ ପଡ଼ିଛି ଏବଂ ସମାଜ ମୋତେ କୁକୁର ପରି ଅନୁସରଣ ନ କରିଛି, ସେତେ ଦିନ ଏ ଯାଏଁ ମୁଁ ଫେରିବି ନାହିଁ। ଓକେ, ତ ସେ କାଶୀରେ କିଛି ଦିନ ଜଣେ ଭକ୍ତଙ୍କ ଘରେ ହିଁ ଅବସ୍ଥାନ କରିଥିଲେ। କିଛି ଦିନ ପାଇଁ ରହିଥିଲେ ଜଣେ ଭକ୍ତଙ୍କ ଘରେ। ତ ତାଙ୍କଠାରୁ ସେ ବିଦାୟ ନେବା ସମୟରେ କହିଥିଲେ, ମୁଁ ଯାଉଛି, ଯେତେ ଦିନ ଏଇ ଗଳିତ ସମାଜ, ମାନେ ଦୁର୍ଦ୍ଦଶାଗ୍ରସ୍ତ ହୋଇଥିବା ଏଇ ସମାଜ, ଯେତେ ତାଙ୍କ ଉପରେ ମୁଁ ଯେତେ ପର୍ଯ୍ୟନ୍ତ ବୋମା ପରି ଫାଟିକିରି ନ ପଡ଼ିଛି ଏବଂ ସମାଜ ମୋତେ କୁକୁର, କାହିଁକିନା ଏଠି କୁକୁର କହିବା, ସମାଜକୁ ସେ କାହିଁକି କୁକୁର ବୋଲି କହିଲେ? କାହିଁକି ନା କୁକୁର ଯେଉଁଭଳି ଭାବରେ ଅନୁସରଣ କରେ, ତା ଭଳି କେହି ଅନୁସରଣ କରିପାରିବେ ନାହିଁ। ଓକେ, ତ ଅନୁସରଣ କରିଥିବାରେ କୁକୁର ଯେଉଁଭଳି ଜ୍ଞାନ ପାଇଛି, ତ ଆଉ କେହି ତା ପାଖରେ ନାହିଁ। ତେଣୁ ମଣିଷ ଯେତେ ପର୍ଯ୍ୟନ୍ତ ମୋତେ ସମାଜ ଯଦି କୁକୁର ଭଳି ଅନୁସରଣ ନ କରିଛି, ତ ସେତେ ପର୍ଯ୍ୟନ୍ତ କ'ଣ ସେ ତାଙ୍କର କ'ଣ, ଏଠି ସମାଜ ସହିତ କୁକୁରକୁ ଯୋଡ଼ିବା ଦ୍ୱାରା ତ କୌଣସି ପ୍ରକାର ତାତ୍ସଲ୍ୟ ପ୍ରକାଶ ପାଉନାହିଁ। ସମାଜ ସେ କୁକୁର ବୋଲି କହିନାହାନ୍ତି। ପ୍ରକୃତରେ ଅନୁସରଣ କରିବାରେ କୁକୁର ଯେଉଁ ଆଦର୍ଶ ଅଛି, କୁକୁର ଯେଉଁଭଳି ଅନୁସରଣ କରିପାରେ, ସେଇଟା ଆଉ କେହି କରିପାରନ୍ତି ନାହିଁ। ତ ଅନୁସରଣ କରିବାରେ କୁକୁର ଯେଉଁ ଆଦର୍ଶ, ସେ କଥାଟି କେବଳ ବ୍ୟକ୍ତ ହେଉଛି ଏବଂ ତତ୍କାଳୀନ ସମାଜର ଅବାଧ୍ୟ ତାମସିକତା ପ୍ରତି ମଧ୍ୟ କିଛି କ୍ରୋଧ ପ୍ରକାଶ ପାଉଛି। ତ ସେ କୁକୁରର ଯେଉଁ ଆଦର୍ଶ କଥା ବି କହିଛନ୍ତି ଏବଂ ସେ ସମୟରେ ସମାଜର ଯେଉଁ ତାମସିକତା ପ୍ରତି, ମାନେ ଯେଉଁ ସମାଜ କ'ଣ କରୁଛି ଯେ ସମସ୍ତଙ୍କୁ ବେଖାତିରରେ ଦେଖୁଛି, ସମସ୍ତଙ୍କୁ ଦୁଃଖ ଦେଇ ଚାଲିଛି ଏବଂ ଦୁଃଖରେ ନିଜେ ବୁଡ଼ି ରହୁଛି ଏବଂ ସେଥିରୁ ଉଠିବାକୁ ଚେଷ୍ଟା ବି କରୁନାହିଁ, ତ ଏ ତାମସିକତା ପ୍ରତି ଏବଂ କିଛି କ୍ରୋଧ ବି ମଧ୍ୟ ସେଠି ତାଙ୍କର ଅଛି। ମାନେ କେହି ବି କିଛି ଏ ସମାଜ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରୁନଥିବ, ତାଙ୍କ ମନରେ ମଧ୍ୟ କ୍ରୋଧ ବି ଆସିଛି। ତେଣୁକରି ସେ ଏଭଳି କିଛି କହିଛନ୍ତି। ପ୍ରତିଜ୍ଞା ସାର୍ଥକ ବିବେକାନନ୍ଦ ସତରେ ଆଉ ବରାହନଗର ଫେରି ନଥିଲେ। ଓକେ, ସାରା ଭାରତ ପରିଭ୍ରମଣ କରିସାରିଲା ପରେ ମଧ୍ୟ, କାରଣ ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ ପାଇଁ ସାତ ସମୁଦ୍ର ଡେଇଁ ଯିବା ବାକି ଥିଲା। ଓକେ, ପ୍ରତିଜ୍ଞା ସାର୍ଥକ ବିବେକାନନ୍ଦ କେବେ ବି ବରାହନଗର ଫେରି ନଥିଲେ, କାରଣ ସାରା ଭାରତ ପରିଭ୍ରମଣ ସେ କରିସାରିଲା ପରେ ବି ମଧ୍ୟ ସେ ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ ପାଇଁ ସାତ ସମୁଦ୍ରକୁ ଡେଇଁକିରି ଯିବାର ବାକି ଥିଲା। ତେଣୁ ମଣିଷକୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ତ ସମାଜକୁ ବଦଳାଇ ଦେଲେ ହେବନି। ତେଣୁ କାହିଁକି ନା ସମାଜ ଭିତରେ କେଉଁମାନେ ରହୁଛନ୍ତି? ମଣିଷ। ତେଣୁ ପ୍ରଥମେ ମଣିଷମାନଙ୍କୁ ହିଁ ବଦଳାଇବାକୁ ହେବ। ତ ମଣିଷମାନଙ୍କୁ ଯେତେ ପର୍ଯ୍ୟନ୍ତ ନ ବଦଳା ହେଇଛି, ତ ସମାଜ ବଦଳି ପାରିବ ନାହିଁ, କାହିଁକିନା ସେମାନେ ହେଲେ ଗୋଟିଏ। ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ଦୁହେଁକୁ ବଦଳାଇବାକୁ ପଡ଼ିବ। ତେଣୁ ମଣିଷ ହିଁ ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ ଯେହେତୁ ସମାଜର, ତେଣୁ ପ୍ରଥମେ ମଣିଷକୁ ବଦଳାଇବାକୁ ହେବ। ତେଣୁ ସମାଜକୁ ନୂଆ କରି ଗଢ଼ିବା ସମ୍ଭବ ହେବ ନାହିଁ। ସେଥିପାଇଁ ବିବେକାନନ୍ଦ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। ତେଣୁ ସେ ଧନୀ ହେଉ ବା ଦରିଦ୍ର ହେଉ, ଓକେ, ତ ଧନୀ ହେଉ ଦରିଦ୍ର ହେଉ ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମାକୁ ସେ ଜାଗ୍ରତ କରିବାକୁ ଚାହୁଁଥିଲେ, କାହିଁକିନା ଧନୀ ଦରିଦ୍ର ହିଁ ସମସ୍ତେ ହିଁ ସେବାର ଭାବରେ ରହିବା ଦରକାର। ଥରେ ସୁଧାନନ୍ଦ ସ୍ୱାମୀଜୀଙ୍କୁ କହିଥିଲେ, ସନ୍ନ୍ୟାସୀ ହୋଇ ସେ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖନ୍ତି କାହିଁକି? ତ ଏଇଠି ଆମର ବି କୋଶ୍ଚିନ୍ ଯେ ସନ୍ନ୍ୟାସୀ ତ ରାଜାମାନଙ୍କ ସହିତ ସମ୍ପର୍କ ରହିବା, କାହିଁକିନା ରାଜା ଯିଏକି ବିଳାସ ବ୍ୟସନରେ ରହୁଛି, ତ ସନ୍ନ୍ୟାସୀ ଯିଏକି ଏଇସବୁରୁ ଦୂରରେ ରହିବା ଉଚିତ। ତ ଏଠି ସେଥିପାଇଁ ସୁଧାନନ୍ଦ ପଚାରିଲେ ଯେ ଆପଣ ଏତେ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖନ୍ତି କାହିଁକି? ତ ସ୍ୱାମୀଜୀ ଉତ୍ତର ଦେଇଥିଲେ, ହଜାର ହଜାର ଦରିଦ୍ର ଲୋକଙ୍କୁ ଉପଦେଶ ଦେଇ ଓ ସତ୍କର୍ମ ପ୍ରତି ଆକୃଷ୍ଟ କରାଇ ଯେ ଫଳ ହେବ, ଜଣେ ମାତ୍ର ରାଜାଙ୍କୁ ସେହି ଦିଗରେ ନେଇପାରିଲେ କେତେ ଅଧିକ ଫଳ ହେବ ଥରେ ଚିନ୍ତା କର। ମୁଁ କହିବା କଥା ଯେ ଏଠି ବିବେକାନନ୍ଦ କହୁଛନ୍ତି ଯେ ଯଦିକା ମୁଁ ଜଣେ ରାଜାଙ୍କୁ କହୁଛି, ରାଜାଙ୍କ ରହୁଛି, କାହିଁକିନା ରାଜା ହିଁ ଗୋଟିଏ ରାଜ୍ୟର ହିଁ ରାଜା, ତେଣୁ ସେ ତା ଅଣ୍ଡରରେ କ'ଣ ରହୁଛି? ତା ହାତରେ ପ୍ରଜାମାନେ ହିଁ ଅଛନ୍ତି। ତା ସେ ରାଜା ଯାହା କହିବ ପ୍ରଜାମାନେ ହିଁ ଶୁଣିପାରିବେ। ତେଣୁ ମୁଁ ଯଦି ଗୋଟେ ଗୋଟେ ପ୍ରଜାଙ୍କ ପାଖକୁ ଯିବି ତେବେ ମୋତେ ବହୁତ ସମୟ ଲାଗେ, କିନ୍ତୁ ଯଦି ମୁଁ ଜଣେ ରାଜାଙ୍କୁ ଧରିବି, ସେ ତାର ନିହାତି ଭାବରେ କ'ଣ ତା ପୁରା ରାଜ୍ୟର ହିଁ ରାଜ୍ୟକୁ ହିଁ ସେ ଭଲସେ ବୁଝିପାରିବ। ଓକେ, ତେଣୁ ରାଜାଙ୍କୁ ସେହି ଦିଗରେ ନେଇପାରିଲେ, ଯଦି ମୁଁ ଯଦି ସତ୍କର୍ମରେ ମୁଁ ଗୋଟିଏ ଲୋକକୁ ନେଲି, ତେଣୁ ଏଇଟା ଫଳ ହେଇପାରିବ ନାହିଁ। ତେଣୁ ମୁଁ ଏମିତି କେତେ ଲୋକଙ୍କୁ ନେଇକି ସତ୍କର୍ମରେ ନେଇପାରିବି? କିନ୍ତୁ ଯଦି ଗୋଟେ ରାଜାକୁ ନେଲି, ସେ ନିହାତି ଭାବରେ ତା ରାଜ୍ୟକୁ ହିଁ ସେ ସତ୍କର୍ମରେ ନେଇପାରିବ। ଗରିବ ପ୍ରଜାର ଇଚ୍ଛା ହେଲେ ମଧ୍ୟ ସତ୍ କାର୍ଯ୍ୟ କରିବାର କ୍ଷମତା କାହିଁ? ତ ଏଇଠି ଆଉ ଗୋଟେ ବି କଥା କହିଲେ, ଯଦି ଗରିବ ପ୍ରଜା ଚାହିଁବ ସତ୍ କାର୍ଯ୍ୟ କରିବା ପାଇଁ, ସେଥିପାଇଁ ତାର କ୍ଷମତା ଥିବା ଦରକାର। ତେଣୁ ସେ କ୍ଷମତା ତାକୁ ଦେବ କିଏ? ନା ରାଜା ହିଁ ଦେଇପାରିବ। କିନ୍ତୁ ରାଜାଙ୍କ ହାତରେ ହଜାର ହଜାର ପ୍ରଜା, ରାଜାଙ୍କ ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ବିଧାନର କ୍ଷମତା ରହିଛି। କିନ୍ତୁ ରାଜା କାହିଁକି ବସନ୍ତି ରାଜା ସିଟ୍ରେ? ଓକେ, ରାଜା ରାଜଦର୍ଶନରେ କାହିଁକି ବସନ୍ତି? କାହିଁକି ସେ ହଜାର ହଜାର ପ୍ରଜାମାନଙ୍କର ମଙ୍ଗଳ ବିଧାନର କ୍ଷମତା ତାଙ୍କ ପାଖରେ ହିଁ ଅଛି। ତେଣୁ ସିଏ ହିଁ ପ୍ରଜାମାନଙ୍କର ମଙ୍ଗଳ କାମନା କରିପାରେ। ସେଥିପାଇଁ ମୁଁ ଜଣେ ରାଜାଙ୍କୁ ଧରିଲେ ହିଁ, ରାଜାଙ୍କୁ ହିଁ ଯଦିକା ମୁଁ କହିବି, ତେଣୁ ନିହାତି ଭାବରେ ସେଇ ରାଜା ହିଁ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ଚିନ୍ତା କରିପାରିବ। କେବଳ ସେହିପରି କରିବାର ଇଚ୍ଛା ନାହିଁ। ଯଦି ସେହି ଇଚ୍ଛା ଯଦି କୌଣସି ପ୍ରକାର ତାଙ୍କ ମନରେ ଥରେ ଜଗାଇ ଦେଇପାରେ, ତେବେ ତାଙ୍କର ତଥା ତାଙ୍କ ପ୍ରଜାଙ୍କର ଅବସ୍ଥା ବଦଳିଯିବ ଓ ଜଗତର ଅନେକ କଲ୍ୟାଣ ହେବ। ତଳେ ଯଦିକା ସିଏ ସତ୍କର୍ମରେ ଯଦି ମୁଁ ତାଙ୍କ ମନଟାକୁ ନେଇପାରିଲି, ତାହେଲେ ସେ ନିହାତି ଭାବରେ ଏବଂ ତାଙ୍କର ଉନ୍ନତି ହେବା ସହିତ ଜଗତର ମଧ୍ୟ ଅନେକ କଲ୍ୟାଣ ହେବ। ଓକେ, ତ ତାଙ୍କର ଉନ୍ନତି, ତେବେ ତାଙ୍କର ତଥା ତାଙ୍କ ପ୍ରଜାଙ୍କର ଅବସ୍ଥା ବଦଳିଯିବା ସହିତ ଜଗତର ମଧ୍ୟ ଅନେକ କଲ୍ୟାଣ ହେବ। ଓକେ, ତ ଆଗକୁ ଯିବା। ମୈସୁର ମହାରାଜା ସାର୍ ୱାଦିଆର ବାହାଦୁର ସ୍ୱାମୀଜୀଙ୍କ ଜଣେ ଅନୁରକ୍ତ ଭକ୍ତ, ବହୁତ ଭଲ ପାଉଥିଲେ ତାଙ୍କୁ, ଓକେ, ବିବେକାନନ୍ଦଙ୍କୁ ମହାରାଜ ସାର୍ ୱାଦିୱାର। ଓକେ, ଥରେ ଆମେରିକାରୁ ତାଙ୍କ ପାଖକୁ ଖଣ୍ଡେ ଚିଠିରେ ସ୍ୱାମୀଜୀ ଲେଖିଥିଲେ, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କର ହୃଦୟ ପ୍ରଜ୍ୱଳିତ ହେଉଥାଉ। ଓକେ, ଥରେ ଆମେରିକାରୁ ତାଙ୍କ ପାଖକୁ ଖଣ୍ଡେ ଚିଠିରେ ସ୍ୱାମୀଜୀ ଲେଖିଲେ। ଓକେ, ସ୍ୱାମୀଜୀ ନିଜେ ଲେଖିଥିଲେ ତାଙ୍କ ପାଖକୁ ଯେତେବେଳେ ସେ ଆମେରିକାରେ ଥିଲେ, ଯେ ଦୀନ ଦୁଃଖୀଙ୍କର ସେବା କରିବାର ଯେଉଁ କାମନା ଆପଣଙ୍କ ହୃଦୟରେ ଅଛି, ତା ଏମିତି ପ୍ରଜ୍ୱଳିତ ହେଉଥାଏ, ମାନେ ସାରା ଜୀବନ ପାଇଁ ଏମିତି ଜଳୁଥାଉ। ଏହା ହିଁ ଈଶ୍ୱରଙ୍କ ନିକଟରେ ବିବେକାନନ୍ଦଙ୍କର ପ୍ରାର୍ଥନା। ତ ଏଇଭଳିଆ ସେ କିଛି ଲେଖିଥିଲେ। ତ କାହିଁକି ନା ରାଜା ତାଙ୍କର ମନକୁ କେବେ ଚେଞ୍ଜ ନ କରନ୍ତୁ, ସେ ହିଁ ପ୍ରଜାମାନଙ୍କର ଏଇଭଳି କ'ଣ ସେବା କରନ୍ତୁ। ଆଗକୁ ପଢ଼ିଲେ ଆମେ ଜାଣିପାରିବା। ମହୀଶୂରର ମହାରାଜାଙ୍କ ବ୍ୟତୀତ ରାଜୱୀରା କ୍ଷତ୍ରୀ ଓ କୋଲ୍ହାପୁରର ରାଜା, ଦାକ୍ଷିଣାତ୍ୟର ଆଉ ଅନେକ ରାଜାରାଜୁଡ଼ା ବିବେକାନନ୍ଦଙ୍କୁ ବିଶେଷ ଭକ୍ତି କରୁଥିଲେ। ତ ମହୀଶୂର ଯେଉଁ ମହାରାଜା ଥିଲେ ତାଙ୍କ ବ୍ୟତୀତ ରାଜୟାର କ୍ଷତ୍ରୀ ଓ କୋଲ୍ହାପୁରର ରାଜା, ଦାକ୍ଷିଣାତ୍ୟର ଆଉ ଅନେକ ରାଜାରାଜୁଡ଼ା ମଧ୍ୟ ବିବେକାନନ୍ଦଙ୍କୁ ଭକ୍ତି କରୁଥିଲେ। ଚିକାଗୋ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ତାଙ୍କଠାରୁ ଆବଶ୍ୟକ ଅର୍ଥ ଗ୍ରହଣ କରିବାକୁ ମହୀଶୂର ମହାରାଜ ସ୍ୱାମୀଜୀଙ୍କୁ ଅନୁରୋଧ କରିଥିଲେ। ତ ଆମେ ଜାଣିଥିଲେ ବିବେକାନନ୍ଦ ଚିକାଗୋ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ଚାହୁଁଥିଲେ। ତ ସେଥିପାଇଁ ଚିକାଗୋ ଯିବା ପାଇଁ ହେଲେ ପଇସା ଦରକାର। ତ ସେଥିପାଇଁ ଏଇ ଯେଉଁ ରାଜା ରାଜୁଡ଼ାମାନେ ଥିଲେ, ସେ ତାଙ୍କୁ ସେଇ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ସେ ତାଙ୍କଠାରୁ ଅର୍ଥ ଗ୍ରହଣ କରିବାକୁ ମଧ୍ୟ ମହୀଶୂରର ମହାରାଜା ସ୍ୱାମୀଜୀଙ୍କୁ ଅନୁରୋଧ କରିଥିଲେ, ମାତ୍ର ସେ ତାଙ୍କୁ ଗ୍ରହଣ କଲେ ନାହିଁ। ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସର୍ବସାଧାରଣଙ୍କଠାରୁ ସଂଗୃହୀତ ଚାନ୍ଦା ତାଙ୍କ ବିଦେଶ ଯାତ୍ରାର ସମ୍ବଳ ହୋଇଥିଲା। ମାତ୍ର ସେ ତାକୁ ଗ୍ରହଣ କରି, ସେ ଚାହିଁଥିଲେ ସେ ତାଙ୍କ ପଇସା ବ୍ୟବହାର କରିକି ସେ କ'ଣ କରିଥାନ୍ତେ? ଚିକାଗୋ ଯାଇପାରିଥାନ୍ତେ, କିନ୍ତୁ ସେ ସେଇଆ କରିନଥିଲେ। ଉତ୍ସାହୀ ଶିଷ୍ୟମାନେ ଯେଉଁମାନେ ହିଁ ତାଙ୍କ ଶିଷ୍ୟ ଥିଲେ, ସେମାନେ କିଛି କ'ଣ ଦାନ ଦକ୍ଷିଣା ବା ଚାନ୍ଦା ହିଁ ସଂଗୃହୀତ କରିଥିଲେ, ଯେଉଁଟାକି ତାଙ୍କର ବିଦେଶ ଯିବାରେ ସଫଳ ହୋଇଥିଲା। ମାଡ୍ରାସରେ ସ୍ୱାମୀଜୀଙ୍କର ବହୁ ଉତ୍ସାହୀ ଶିଷ୍ୟ ଜୁଟିଥିଲେ। ବହୁ ଉତ୍ସାହୀ ଶିଷ୍ୟ ଜୁଟିଥିଲେ କେଉଁଠି? ମାଡ୍ରାସରେ। ତେଣୁ ଚିକାଗୋରେ ଅନୁଷ୍ଠିତ ହେଉଥିବା ଧର୍ମ ମହାସଭାରେ ଯୋଗ ଦେବା ପାଇଁ ତ ସେମାନେ ତାଙ୍କୁ ପ୍ରବର୍ତ୍ତାଇଥିଲେ। ଚିକାଗୋରେ ଅନୁଷ୍ଠିତ ହେଉଥିବା ଧର୍ମ ମହାସଭା, ତେଣୁ ତାଙ୍କ ଯେଉଁ ଉତ୍ସାହୀ ଶିଷ୍ୟମାନେ ହିଁ ତାଙ୍କୁ ସେଇ ଜାଗାକୁ ଯିବା ପାଇଁ ହିଁ ଉସ୍କାଇଥିଲେ। ତେଣୁ କିନ୍ତୁ ସେ ପର୍ଯ୍ୟନ୍ତ ସ୍ୱାମୀଜୀ ଭବିଷ୍ୟତ କର୍ମପନ୍ଥା ସ୍ଥିର କରିପାରୁନଥାନ୍ତି ଯେ ସିଏ ଯିବେ କି ନ ଯିବେ। ତେଣୁ ଏକଥା ସେ ସ୍ଥିର କରିପାରୁନଥିଲେ। ଦକ୍ଷିଣରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସେ ରାମେଶ୍ୱରରେ ପହଞ୍ଚିଲେ। ତ ସେଠାରେ ଗଲେ କନ୍ୟାକୁମାରୀ, ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି କନ୍ୟାକୁମାରୀ। ଓକେ, ଭାରତର ଦକ୍ଷିଣରେ ହେଉଛି କ'ଣ? କନ୍ୟାକୁମାରୀ। ତେଣୁ ଆଗକୁ କ'ଣ ଥାଏ? କନ୍ୟାକୁମାରୀ ବିସ୍ତାରୀ ସମୁଦ୍ର। ସାରା ଭାରତବର୍ଷ ବୁଲି ବୁଲି କନ୍ୟାକୁମାରୀ ପହଞ୍ଚିଲେ ବେଳକୁ ବିବେକାନନ୍ଦ ହୋଇଯାଇଥିଲେ ପୁରା କ୍ଳାନ୍ତ। କୁମାରୀ କହିଲେ ନା, ଚାରିଆଡ଼େ ସେ ବୁଲି ସାରିଥିଲେ। ତ କନ୍ୟାକୁମାରୀ ଯେତେବେଳେ ପହଞ୍ଚିଲେ, ସେତେବେଳକୁ କ'ଣ କହିଲେ? ବିବେକାନନ୍ଦ ପୁରା କ୍ଳାନ୍ତ ହୋଇଯାଇଥିଲେ। ତେଣୁ ଏହାପରେ ଆଉ ଯିବେ କୁଆଡ଼େ? ତ ଆଗରେ କ'ଣ ଅଛି? ବିସ୍ତାରୀ ସମୁଦ୍ର ଅଛି। ତେଣୁ ସମୁଦ୍ର କୂଳର ଅଳ୍ପ ଦୂରରେ ଦକ୍ଷିଣ ଦିଗରେ ଭାରତର ଶେଷ ଭୂଖଣ୍ଡ ରୂପେ ପାହାଡ଼ଟିଏ ମୁଣ୍ଡ ଟେକିଛି। ତ ଭାରତର ଶେଷ ଭୂଖଣ୍ଡ ପାହାଡ଼। ତ ନାଉରୀକୁ ପଇସା ଦେବା ପାଇଁ ମଧ୍ୟ ତାଙ୍କ ପାଖରେ କାଣି କଉଡ଼ିଟିଏ ମଧ୍ୟ ନଥିଲା। ତେଣୁ ସାର୍କ ସଂକୁଳ ସମୁଦ୍ରକୁ ଭୟ ନ କରି, ସାର୍କ ଆମେ ଜାଣିଛେ କନ୍ୟାକୁମାରୀ ଯେଉଁ ସମୁଦ୍ର ସେଇଠି ଅଛି, ତ ସେଇଠି କ'ଣ ସାର୍କ ମାନଙ୍କର, ସାର୍କ ମାଛ ଯେଉଁ କହୁଛ, ଓକେ, ତ ସେଠି ବହୁତ ସାର୍କ ଥିଲେ। ତ ତାଙ୍କୁ ଭୟ ନ କରି ସେ ପହଁରି ପହଁରି ବିବେକାନନ୍ଦ ପାହାଡ଼ ପାଖକୁ ଯାଇଥିଲେ। ଅଦ୍ଭୁତ ସ୍ଥାନ। ଭାରତବର୍ଷ ଶେଷ ପ୍ରସ୍ତର ଖଣ୍ଡ ଉପରେ ଉପନିବେଶନ କରି ବିବେକାନନ୍ଦ ଦେଖିଥିଲେ ତାଙ୍କର ଗୋଟିଏ ପଟେ ଦିଗନ୍ତ ବ୍ୟାପୀ ବିଶାଳ ଭୂଖଣ୍ଡ, ପ୍ରିୟ ଜନ୍ମଭୂମି, ଆଉ ଅନ୍ୟ ପଟେ ଥିଲା ଅନନ୍ତ ଜଳରାଶି, ଯେଉଁଠିକି ତାର ଅନ୍ତ ହିଁ ହେବ ନାହିଁ। ତ ଓକେ, ତ ଦେଖିଥିଲେ ସେଇ ଜାଗାରେ ଠିଆ ହେଇକିରି ଗୋଟିଏ ପଟେ ତାଙ୍କର ଜନ୍ମଭୂମି ଥିଲା ଆଉ ଗୋଟେ ପଟେ ତାଙ୍କର ଅନନ୍ତ ଜଳରାଶି। ସତେ କି ଜଳ ସ୍ଥଳକୁ ଯେମିତି ଦି ଭାଗ କରିକି ସେ ମଝିରେ ଠିଆ ହେଇଛନ୍ତି। ଓକେ, ସେଠାରେ ସେ ଧ୍ୟାନସ୍ଥ ହେଲେ ଏବଂ ଦେଶର ରକ୍ଷାକର୍ତ୍ତା କର୍ତ୍ତୀ, ଭାରତବର୍ଷର ଆତ୍ମା ପୁରୁଷ ଓ ତାଙ୍କୁ ପୃଥିବୀକୁ ପଠାଇଥିବା ବିଶ୍ୱ ନିୟନ୍ତା କାହାଠାରୁ କି ନିର୍ଦ୍ଦେଶ ତାଙ୍କ ପାଖକୁ ଆସିଥିଲା, ସେ କଥା ରହସ୍ୟମୟ। ତେବେ ସେହି ସ୍ଥାନରେ ବିବେକାନନ୍ଦ ସ୍ଥିର କରିଥିଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ। ତେଣୁ ଭାରତବର୍ଷରେ ସେ ସେଇଠାରେ ହିଁ କ'ଣ ବସିଲେ, ଧ୍ୟାନସ୍ଥ ହେଲେ। ତେଣୁ ସେ ତାଙ୍କୁ ଯେମିତି କି ଲାଗିଲା ଯେମିତି ତାଙ୍କୁ କି ସେଇ ଜାଗାରେ ହିଁ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଯେ ସେ କ'ଣ ସେ ଦରିଆ ପାରେ ତାଙ୍କୁ ଯିବାକୁ ପଡ଼ିବ, ମାନେ ସମୁଦ୍ରକୁ ଲଙ୍ଘନ କରିବାକୁ ପଡ଼ିବ। ତ ସେହି ସ୍ଥାନ ଯେଉଁଠି ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ପାର ହୋଇ ଯାଇଥିଲେ, ଯେଉଁଠି ଜଗତଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କର ପ୍ରତୀକ୍ଷାରେ ଥାଆନ୍ତି, ଭବିଷ୍ୟତ ପାଇଁ ଆଶା, ଆକାଂକ୍ଷା ଓ ପ୍ରତିଶ୍ରୁତି ବହନ କରୁଥିବା ସେହି ପବିତ୍ର ପୀଠରେ ବିବେକାନନ୍ଦ ଜଗଦମ୍ବାଙ୍କର ଚରଣ ବନ୍ଦନା କରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହୋଇଥିଲେ। ତ ଯେଉଁଠି ଜଗତଜନନୀ, ଜଗତଜନନୀ ଏଠି ଦୁର୍ଗାଙ୍କ କଥା କୁହାଯାଇଛି, ଯିଏକି କନ୍ୟା ବେଶରେ ସେ ଭଗବାନ ଶିବଙ୍କୁ ସେଇଠାରେ ଅପେକ୍ଷା କରିଥିଲେ। ଓକେ, ତେଣୁ ଭବିଷ୍ୟତ ପାଇଁ ଆଶା ଓ ଆକାଂକ୍ଷା ପ୍ରତିଶ୍ରୁତି ବହନ କରୁଥିବା ସେଇ ପବିତ୍ର ପୀଠରେ ତ ବିବେକାନନ୍ଦ ଜଗଦମ୍ବା, ଆମ ଜଗଦମ୍ବା ଦୁର୍ଗା ମାତାଙ୍କୁ ସେ କ'ଣ କଲେ? ଚରଣ ବନ୍ଦନା କଲେ ଏବଂ ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ମଧ୍ୟ ସେଇଠାରୁ ସେ ସଂକଳ୍ପ କଲେ ଯେ ମୁଁ ବିଦେଶ ଯାତ୍ରାରେ ଯିବି ଏବଂ ସବୁ ଗରିବମାନଙ୍କର କ'ଣ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ କିଛି କାର୍ଯ୍ୟ କରିବି। ତେଣୁ ସେ ବିଦେଶ ଯାତ୍ରାରେ ବାହାରି ଯିବାକୁ ସେଠାରେ ସଂକଳ୍ପବଦ୍ଧ ମଧ୍ୟ ହୋଇଥିଲେ। ସେ କହିଥିଲେ ନା, ମୁଁ କ'ଣ ବୋମା ପରି ଫାଟି ପଡ଼ିବାକୁ ଚାହୁଁଛି। ତ ସେଇଠୁ ସେ କ'ଣ ବିଦେଶକୁ ଯାତ୍ରା କଲେ ଏବଂ ଲୋକମାନଙ୍କର ଦୁଃଖ ଦୂର କରିବା ପାଇଁ ସେ ସେଠାରେ ସଂକଳ୍ପବଦ୍ଧ ମଧ୍ୟ ହେଲେ ଯେ ମୁଁ ବିଦେଶ ଯାତ୍ରା କରିବି। ଓକେ, I Hope କି ବିଷୟ ଭଲସେ ବୁଝିଥିବ। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ଏହାର କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟକୁ